ଆଜି ୱାର୍କସପ୍ ରେ ଟିକେ ଭିଡ଼ ଥିଲା ଆଉ ଭିଡ଼ ଭିତରେ ମୋ ହାତକୁ ଆସିଲା ଗୋଟେ ସ୍ପ୍ଲେଣ୍ଡର। ଚାଲନ୍ତୁ ଗାଡ଼ିଟା ସର୍ଭିସିଂ ଆରମ୍ଭ କରିଦେବା। ହାଇ ଏଭ୍ରିୱାନ୍, ମୁଁ ରୋହିତ, ହିରୋ ଟେକ୍ନିସିଆନ୍। ୱେଲକମ୍ ଟୁ ମାଇ ଆନନ୍ଦର ମିନି ବ୍ଲଗ। ଲେଟ୍ସ ଗୋ। ଫଟାଫଟ କାଉଣ୍ଟରରୁ ମୋବିଲ ଆଉ ଏଫଏସି କିଟ୍ ନେଇକି ଗାଡ଼ି ପାଖକୁ ପଳେଇବା। କାମ ଆଗରୁ ଷ୍ଟାର୍ଟ କରିଦେଇଥିଲି, କ୍ଲଚ୍ ସାଇଡ୍ ଖୋଲିକି ରଖିଦେଇଛି। ଏବେ ପ୍ୟାକିଂ ସବୁ ଖୋଲିକି ରୋଟର ଫିଲ୍ଟର ଆଉ ଫ୍ଲେଞ୍ଜ ଫିଲ୍ଟର ସଫା କରିଦେବା। ତାପରେ ଫଟାଫଟ କ୍ଲଚ୍ ସାଇଡ୍ କାମ ସାରିକି ସର୍ଭିସିଂ ପୁରା କରିଦେବା। ଶେଷରେ ନାଇଟ୍ରୋଜେନ ଦେଇ ଗାଡ଼ିଟା ଡେଲିଭରି କରିଦେବା। ତାପରେ ଆଉ ଗୋଟେ ଏକ୍ସଟ୍ରିମ୍ 160 ଆସିଥିଲା, ଏହାର ସର୍ଭିସିଂ ସହିତ ଆଉ କିଛି କାମ ବାକି ଥିଲା, ତ ଫଟାଫଟ କାମ ଆରମ୍ଭ କରିଦେବା। ଜଲ୍ଦି ସବୁ କାମ ସାରି ଗାଡ଼ିଟା ରେଡି କରିଦେବା। କାମ ଜଲ୍ଦି ସରିଗଲେ କଷ୍ଟମର ବି ଖୁସି, ଆମେ ବି ଖୁସି। ଦେଖନ୍ତୁ ଆମ ଶୋରୁମକୁ ଆସିଯାଇଛି ହିରୋ ଜୁମ୍ 160। ଦେଖିବାକୁ ପୁରା ମସ୍ତ ଆଉ ଗାଡ଼ିଟା ବି ଦମଦାର ଲାଗୁଛି। ତ ଆପଣ ମାନେ ଯଦି ଏମିତି ଷ୍ଟାଇଲିଶ ଆଉ ପାୱାରଫୁଲ ସ୍କୁଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଥର କନକ ହିରୋ କେଉଁଝର ଭିଜିଟ୍ କରନ୍ତୁ। ଆଜି ପାଇଁ ଏତିକି, ରହିଲି, ବାଏ ବାଏ।